ହିନ୍ଦୁଲ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ 5 ତାରିଖ ଶୁକ୍ରବାର ବୈଶାଖ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣୀ ଦେବୀ ମହୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପ୍ରାତଃ ସମୟରୁ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ପୂର୍ବକ ଠାକୁରାଣୀଙ୍କ ଏକ ଆଲମ ଯାତ୍ରାକୁ ଗ୍ରାମ ପରିକ୍ରମା କରାଯାଇ ଠାକୁରାଣୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ସ୍ଥାପନ ପରେ ରୀତିନୀତି ପୂର୍ବକ ଠାକୁରାଣୀଙ୍କ ମାଜଣା ପୂଜା କରାଯାଇ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ହରିମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ଆଖପାଖ ଅଞ୍ଚଳର ବହୁ ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ହରିକଥା ପରିବେଷଣ କରିଥିଲେ। କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଆନନ୍ଦ ବଜାରରେ ସାମୂହିକ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମାତୃକୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ବ୍ରାହ୍ମଣୀ ଦେବୀ ମନ୍ଦିରର ନିତ୍ୟ ପୂଜକ ଦିବାକର ଦେହୁରୀ, ଗ୍ରାମସଭାପତି ପରଶୁରାମ ଗରନାୟ, ସମ୍ପାଦକ ଭଜକିଶୋର ସାହୁ ଓ ବ୍ରାହ୍ମଣୀ ଦେବୀ ଯୁବକ ସଂଘର ପ୍ରତ୍ୟେକ ତତ୍ତ୍ୱାବଧାନରେ ଉକ୍ତ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଘଧରିଆ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଦୀ ଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।